ବ୍ରହ୍ମା ଏହା ଚିନ୍ତା କଲେ, କ'ଣ ମୋ ଦ୍ୱାରା ସମର୍ଥ ହେବନି ଗୋଟେ ମୋ ସୃଷ୍ଟିରେ 14 ବ୍ରହ୍ମାଣ୍ଡ ତିଆରି କରିଛି, କ'ଣ ମୁଁ ଗୋଟେ ସୃଷ୍ଟି କରିପାରିବିନି? ପାର୍ବତୀଙ୍କ ଭଳିଆ ଗୋଟେ ତିଆରି କରିବି ଗୋଟେ ନାରୀ। କ'ଣ କଲେ? ତିଆରି କରୁଥାନ୍ତି, କୁମ୍ଭାର ମାଟି ଗଢ଼େଇଲା ଭଳି ଗୋଟେ କୁଶପୁତ୍ତଳିକା ଏମିତି, ମାନେ ମାଟିରେ ହେଉ ବା ଘାସରେ ହେଉ, ଘାସରେ କହିବାନି ଆମେ, ମାଟିରେ ହେଉ କିମ୍ବା କୌଣସି ଧାତୁରେ ହେଉ ତିଆରି କରିଛନ୍ତି। କାରଣ ମାଟିରେ କଲେ ତ ମାଟି ମିଳିଯିବ ସମୁଦ୍ରରେ ପଡ଼ିଲେ। ଧାତୁରେ ହେଉ କିମ୍ବା ପଥରରେ ହେଉ, ଯାହା ବି ଭଗବାନଙ୍କ ସୃଷ୍ଟି ଯେମିତି ଯେକୌଣସି, ମୁଁ ତ ସେଇଟା କହିପାରିବିନି କି ଆପଣ ବି କହିପାରିବେନି କୌଣସି କେଉଁ ଶକ୍ତିରେ ଭଗବାନ ସୃଷ୍ଟି କରନ୍ତି। ଯେମିତି ଆମେ ଗର୍ଭରେ ମା ପେଟରେ ସୃଷ୍ଟି ହେଇଛେ, ବ୍ରହ୍ମା ଯଦି ନିଜେ ତିଆରି କରୁଛନ୍ତି, କେଉଁ ପଦାର୍ଥରେ ତିଆରି କରୁଛନ୍ତି ସେଇଟା ବୋଧେ ଜ୍ଞାନୀ ଗୁଣୀ ପଣ୍ଡିତମାନେ କହିବେ, ମୁଁ କହିପାରିବିନି। କିନ୍ତୁ ପାର୍ବତୀଙ୍କର ରୂପକୁ ଲକ୍ଷ୍ୟ କରି କରି ଗୋଟେ ତିଆରି କରୁଛନ୍ତି ଜୀବଦାନ ଦେବେ ବୋଲି। ସବୁ ସରିଯାଇଛି, ମୁଣ୍ଡ, ହାତ, ଗୋଡ଼, ନାକ, ପାଟି ସବୁ ତିଆରି ସରିଛି। ଚକ୍ଷୁଦାନ କେତେବେଳେ ଦିଆଯାଏ? ଚକ୍ଷୁଟା ଯେତେବେଳେ ଜୀବଦାନ ପରେ ଚକ୍ଷୁଟା ଫିଟା ହେଇଯାଏ। ଚକ୍ଷୁଟାକୁ ତିଆରି କରୁ କରୁ ବ୍ରହ୍ମା ଚକ୍ଷୁଟାକୁ ତିଆରି କରିପାରିଲେ ନାହିଁ। କହନ୍ତିନି ଲକ୍ଷ୍ମୀ ଟେରି, ଭଗବାନ ବ୍ରହ୍ମା ଟିକେ ପାର୍ବତୀଙ୍କ ଭଳି ଆଖି, ମୃଗନୟନା, ଚନ୍ଦ୍ରମୁଖୀ ଏଇଭଳି କରିପାରିଲେ ନାହିଁ। ମାନେ ଯେମିତି ଗୋଟେ ଆକର୍ଷିତ ପାର୍ବତୀଙ୍କର ସହ ଖାପ ଖାଇଲା ଭଳିଆ ନେତ୍ର ସୃଷ୍ଟି କରିପାରିଲେନି ବ୍ରହ୍ମା। କ'ଣ କଲେ? ଜୀବଦାନ ତ ଦେଇନାହାନ୍ତି କି ଜୀବଦାନ ଦେଇଛନ୍ତି ମୁଁ ଜାଣିନି, କିନ୍ତୁ ଯେହେତୁ ଟିକେ ଟେରା ହେଇଗଲା, ବଙ୍କା ହେଇଗଲା, ବ୍ରହ୍ମା କହିଲେ ନିନ୍ଦିତ ଅପମାନିତ ହେବା ଅପେକ୍ଷା କେହି ନ ଜାଣିବା ପୂର୍ବରୁ ମୁଁ ତାକୁ ନେଇକି ସମୁଦ୍ରରେ ବା ସାଗରରେ ଫୋପାଡ଼ି ଦେବି। ଏଇଠି ଆଜ୍ଞା କଥା ରହିଛି, ସେଇଠୁ ଲକ୍ଷ୍ମୀ ବାହାରିଛନ୍ତି। କଥା ହେଲା ଏଇଆ, ଲକ୍ଷ୍ମୀ କାହିଁ ବାହାରିଲେ ଜୀବନ୍ତ ହେଇକି? ଏମନ୍ତ ଉପୁଜିଲେ ଯେତେ ବିଷ୍ଣୁ ତା ଦେବତାଙ୍କ ହିତେ, ଭଜନ ପରସିଲେ ସୁଧା ଖାଇବେ ବୋଲି ସର୍ବେ ଶ୍ରଦ୍ଧା, ପତ୍ର ଆବରି ପନ୍ତି ମେଳେ ବସିଲେ ଦେବେ କୁତୂହଳେ, ମାୟା ମୋହିନୀ ରୂପ ଧରି ଅମୃତ ପରସନ୍ତି ହରି, ଏ ରାହୁ କଶ୍ୟପ ସନ୍ତତି ସିଂକା ଗର୍ଭୂତପତି, ସିଂକା ଗର୍ଭ ସିଂକା, ସିଂକା ତାଙ୍କ ମାଙ୍କ ନାଁ। ଚତୁରପଣେ ବୁଦ୍ଧି ବଳେ ମିଳିଲେ ଦେବତାଙ୍କ ମେଳେ, ଦେବତାଙ୍କ ମେଳେ ସୁଧା ବଖିଲା ଆଗ କରି ଦେଖି କପିଲେ ନର ହରି, ଚକ୍ରେ ଛେଦିଲେ ଏହା ପିଣ୍ଡ ହୃଦୟ ଭାଗୁବେନ ଖଣ୍ଡ, ଅମୃତ ପ୍ରସାଦ ନ ମଲା ଏକ ଉଭୟ ମୂର୍ତ୍ତି ହେଲା, ତା ଦେଖି ବଳି ଆଦି ଦୈତ୍ୟ ଯୁଝିଲେ ଦେବଙ୍କ ସଙ୍ଗତେ, କାହୁଁ ଜୁଣିବେ ଦୈତ୍ୟଗଣ ଦେବଙ୍କ ପକ୍ଷ ନାରାୟଣ, ଆପେ ଗରୁଡ଼ କନ୍ଧେ ବସି ଅନେକ ନିଶାଚରେ ନାସି, ଭୟେ ଭାଜିଲେ ଦୈତ୍ୟ ବଳ ହେମନ୍ତେ ଗଲା କେତେ କାଳ, ବଳି ଯେ ଗୋତ୍ର ଅଭିମାନେ ଶରଣ ଗଲେ ତ୍ରିଲୋଚନେ, ପ୍ରସନେ ବର ଦେଲେ ହର ବଳି ହୋଇଲା ବଳିଆର, ଯୁଦ୍ଧେ ଅମର ଗଣ ଜିଣି ତ୍ରିଲୋକ ହୋଇଲା କାରେଣୀ, ଦାନେ ହୋଇଲା ଅତିଦାତା ତା ଜାଣି ଜଗତ କରତା। ବଳିଙ୍କର କଥା, ବଳି ଅତ୍ୟଧିକ ଦାନ କଲେ, ଭଗବାନ ଚାହିଁଲେ ଲୋକ କିଛି କରିବେନି, ୟା ପାଖରେ ତ ସବୁ ଯାଇକି ରହିବେ, କ'ଣ ହେବ? ତେଣୁ ମାୟା ବାମନ ରୂପେ ଆସି ବଳିକି ମହିଲେ ଆକର୍ଷି, ଛଦ୍ମରେ ବିପ୍ର ରୂପ ଧରି ଦାନେ ହରିଲେ ତାର ଶିରି, ରଖିଲେ ନେଇ ତଳପୁରେ ଯେସନେ ରାଜ ଭୟ ଚୋରେ, ଅସୁରେ ସେହି ମତ ହୋଇ ଲୁଚିଲେ ତଳପୁର ଯାଇ, ଏବେ ତ ଉଦ୍ଯୋଗ କାଳେ ଆସି ଖଟିଲେ ପାଦ ତଳେ, ତୁମ୍ଭେ ଏହାଙ୍କୁ ଦୟା କର ଅତି ଦୁର୍ଗତିରୁ ଉଦ୍ଧର। ମାନେ ଶୁକ୍ରାଚାର୍ଯ୍ୟ ବୁଝାଉଛନ୍ତି ଯେ ଏମାନଙ୍କର ଯେଉଁ ଏଇଭଳିଆ ଘଟଣା ଘଟିଛି, ତାଙ୍କୁ କ'ଣ ଆମେ ଉପଯୁକ୍ତ ଶାସ୍ତି ଦେଇପାରିବାନି? ଆମେ ଅସୁରମାନେ ସମସ୍ତେ ତ ଆସିକି ତୋ ପାଦ ଧରିଛନ୍ତି, ହେ ଜଳନ୍ଧର, ହେ ମହାରାଜା, ଆପଣଙ୍କ ପାଦରେ ଆଶ୍ରିତ ହୋଇଛନ୍ତି, ତେଣୁ ଆପଣ ୟାର କିଛି ଗୋଟେ ବାଟ କରନ୍ତୁ। ଏବେ ପୁଛିଲ ଯେଉଁ କଥା କହିଲି ଶୁଣ ମହାରଥା, ଏ ରାହୁ ଦଣ୍ଡ ଏ ପ୍ରକାରେ ଏବେ ଖଟିଲା ଆସି ତୋରେ। ଏ ବାକ୍ୟ ମନ୍ତ୍ରୀ ମୁଖ ଶୁଣି କୋପେ କମ୍ପଇ ବୀରମଣି। ଘସ୍ମର ଦୈତ୍ୟ ଥିଲା ଆଗେ, ତାକୁ ବୋଇଲା ଯାଏ। ଘସ୍ମର ନାମରେ ଜଣେ ଦୈତ୍ୟ ଥିଲା। ଯାଅ ବେଗେ କହିବୁ ବାସବ ଅଗ୍ରତେ, ସିନ୍ଧୁ ମନ୍ଥିଲା କି ନିମନ୍ତେ। ବାସବ ମାନେ ଇନ୍ଦ୍ରଙ୍କୁ ବାସବ, ସେଇଟା ମଘବା ଇନ୍ଦ୍ର ଥିଲେ, ଏଇଟା ବାସବ। ବାସବ ଅଗ୍ରତେ ସିନ୍ଧୁ ମନ୍ଥିଲା କି ନିମନ୍ତେ, ତହୁଁ ଯେତେକ ଉପୁଜିଲା ସବୁ ତା କାହା ବୋଲେ ନେଲା। ଯହୁଁ ନଥିଲା ରକ୍ଷାକାର ସେ ଘେନି ଏଡ଼େ ଗର୍ବ ତାର। ତାର ଏଡ଼େ ଗର୍ବ, ତାର ସମୁଦ୍ରରୁ ଯାହା ବାହାରିଲା। ଆଜ୍ଞା, ଯେଉଁଠୁ ଆମ ବିଲରୁ ଯଦି ଆମ ଘରୁ ସୁନାହାଣ୍ଡି ବାହାରିବ, ସେଇଟା ଆମର ହେବ। ସମୁଦ୍ରରୁ ବାହାରିଛି, ସମୁଦ୍ରରୁ ମୁଁ ଜନ୍ମ ହୋଇଛି, ସମୁଦ୍ରରୁ ଲକ୍ଷ୍ମୀ ଜନ୍ମ ହୋଇଛନ୍ତି, ମୋ ଭଉଣୀ ସିଏ, ମୁଁ ସାଗର ସୁଧ। ଯେଉଁଟାକୁ ବାହାରିଛି ମୋତେ ଫେରାଇ ଦେଉ। କାହାକୁ କହିଲେ? ଘସ୍ମର ଦତ୍ୟକୁ କହିଲେ, ଯା ମୋ ଘବା ଇନ୍ଦ୍ରଙ୍କ ପାଖକୁ। ଅସୁର କୂଳ ଦୂର କରି, ଅସୁର କୂଳ ଦୂର କରି ଦେବଙ୍କୁ ଘେନି ଭୁଞ୍ଜେ ଶିରି। ଏବେ ମୁଁ ଜାତ ମହାବୀର ସାଗର ସୁତ ଜଳନ୍ଧର, ମୋର ପିୟର ଦ୍ରବ୍ୟ ଯେତେ ଦେବେ ନେଇଛ ବଳକୃତେ। ଦେବତାମାନେ, ତୁମେ ବଳ କଳେ ବଳେ ନେଇଛ, ହରଣ କରି ମୋତେ ଫେରାଇ ଦିଅ। କିଏ କହୁଛନ୍ତି? ଜଳନ୍ଧର କହୁଛନ୍ତି। ସବୁ ତା ବାହୁଡ଼ାଇ ଦିଅ, ନହିଲେ ପ୍ରାଣ ମୂର୍ଚ୍ଛିଥାଅ। ଏମନ୍ତ କହ ତାକୁ ଯାଇ ଶୁଣିକି ବୋଲେ ସଚି ସାଇଁ, ବୁଝି କରିବା ସିନା ଦ୍ୱନ୍ଦ୍ୱ ପୂର୍ବେ ଯେ ରୋପିଛନ୍ତି ବାଦ। ଏମନ୍ତ କହି ଦଣ୍ଡଧାରୀ ରାହୁକୁ ଗୌରବ କରି ସନ୍ନିଧେ ରଖିଲା ବିଶ୍ୱାସେ ଘସ୍ମର। ହଁ, ଘସୁର ଗଲା ସ୍ୱର୍ଗ ଦେଶେ, ସ୍ୱର୍ଗ ଦେଶକୁ ଗଲା ଇନ୍ଦ୍ରଙ୍କ।